ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭ ସକାଳ। ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଏଠି କ'ଣ ମୁଁ ଆସିଛି ନେବା ପାଇଁ। ଆଜି ସକାଳୁ ସକାଳୁ ଆସିଛି ନେବା ପାଇଁ କି କ'ଣ ଗୋଟେ ଭଲ ଜିନିଷ ଆଜି ତିଆରି କରିକି ଖାଇବାର ଚଟପଟା ମନ ହେଇଛି। ତ ଆଜି ଦେଖନ୍ତୁ, ଏଠି ଆମର ପୋଇଶାଗ ଗଛ ହେଇଛି, କୁନ୍ଦୁଡ଼ି ଗଛ ବି ହେଇଛି। କୁନ୍ଦୁଡ଼ି ଗଛ ସହିତ ପୋଇଶାଗ ଗଛ ବି ମାତିଥିଲା। ତ ମୁଁ ସେଇଠୁ ପୋଇଶାଗ ପତ୍ର ନେଇକି ଯିବି। ଆଜି ପୋଇଶାଗ ତ ମାନେ ପତ୍ରରେ କ'ଣ ଗୋଟେ ବନେଇବି, ଚଟପଟା ବନେଇକି ଆପଣଙ୍କୁ ଦେଖେଇବି କ'ଣ କେମିତି ଲାଗିବ। ଚାଲନ୍ତୁ ଦେଖିବା, ଏଇଟା ବନେଇବା କେମିତି ଲାଗୁଛି ନାହିଁ ଦେଖିବା। ଏଇଟା ବହୁତ ଦିନ ତଳେ ଖାଇଥିଲି। ମୋ କାକି ଜଣେ ମୋତେ କହିଥିଲେ, ମାନେ କରିକି ଦେଇଥିଲେ। ତ ଆଜି ବହୁତ ଦିନ ପରେ ସେଟାକୁ ଆଉଥରେ ଟ୍ରାଏ କରିବି, କାହିଁକିନା ବିନା ପିଆଜ ରସୁଣରେ ତ ଖାଇବା ପାଇଁ ରୁଚୁ ନାହିଁ। ତ ଆଜି ଗୋଟେ ଭାବିଲି ପଖାଳ ସହିତ କିଛି ଗୋଟେ ଚଟପଟା ଖାଇବା ପାଇଁ ମନ ହେଲା। ତ ଚାଲନ୍ତୁ, ଏଠି ମୁଁ କ'ଣ ତିଆରି କରୁଛି ଚଟପଟା ଦେଖିବା। ଏଠି ପୁରା ପ୍ରଥମେ ପଳେଇ ଆସିଲି। ଏଇଟା ପୋଇଶାଗ ପତ୍ରଟାକୁ ଧୋଇକି ନେଇ ଆସିଲି, କାଟିଦେଲି। ତାପରେ ଏଠି କଡ଼େଇରେ ତେଲ ଗରମ ହେଇଯାଇଥିଲା। ତାପରେ ଜିରା ପକାଇଦେଲି। ତାପରେ ସେ ପୋଇଶାଗ ପତ୍ରକୁ ଛାଡ଼ିଦେଲି। ଜଷ୍ଟ ଖାଲି ଟିକେ ଭାଜି ହେଇଯିବ। ଭାଜି ହେଇସାରିଲା ପରେ ତାକୁ କ'ଣ ତିଆରି କରିବି, କେମିତି ତିଆରି କରିବି ଦେଖିବା ଚାଲନ୍ତୁ। ତ ଏଇଟା ଟିକେ ମାନେ ମୁଁ ସିଝେଇକି ଖାଇଲେ ବି ବାକି ଭଲ ଲାଗେ, କିନ୍ତୁ ଲାଳୁଆ ଅଂଶ ଟିକେ ସିଝେଇଲେ ରହେ। ମୁଁ ସେଥିପାଇଁ ଟିକେ ଭାଜି ନେଲି। ଯେହେତୁ ଲାଳୁଆ ଅଂଶ ଟିକେ ରହିବନି, ସେଥିପାଇଁ ଟିକେ ଭାଜି ନେଲି। ତ କାହାକୁ ବି ଭଲ ଲାଗେ ସିଝା, କାହାକୁ ବି ଭଲ ଲାଗେନି। ତ ମୁଁ ଥରେ ସିଝା ଖାଇଥିଲି ନା, ସେଥିପାଇଁ କି ଥରେ ଭାଜିକି ଖାଇବା ପାଇଁ ଟ୍ରାଏ କଲି। ତାପରେ ଏଠି ଦେଖନ୍ତୁ, ମୁଁ ଆମ୍ବୁଲ ଖଡ଼େ ବତୁରେଇକି ନେଇଯାଇଥିଲି। ତ ଆମ୍ବୁଲଟା ବତୁରେଇକି ନେଇଯାଇଥିଲି, ସେଥିପାଇଁ ଦଳିବା ପାଇଁ ସୁବିଧା ହେବ ବୋଲି। ତ ତାପରେ ଏଠି ଦେଖନ୍ତୁ, ନେଇ ଆସିଲି ଆମ୍ବୁଲଟା ଦଳିକି ତ ସହିତ। ତାପରେ ପୋଇଶାଗ ପତ୍ର ଭାଜିକି ନେଇ ଆସିଲି। ତାପରେ ଏଠି ଦେଖନ୍ତୁ, ବଡ଼ି ବି ଭାଜିକି ନେଇ ଆସିଛି। କଞ୍ଚା ଲଙ୍କା, ବଡ଼ି, ଆମ୍ବୁଲ ଆଉ ପୋଇଶାଗ ପତ୍ର ଭଜା ଦେଖନ୍ତୁ, ମାନେ କେମିତି ଟେଷ୍ଟି ଲାଗିବ ପୁରା। ପୁରା ପଖାଳ ସହିତ କହିଲା ବେଳକୁ ତ ଲାଳ ବୋହି ଆସୁଛୁ। ଖାଲି ଚକଟି ଚୁକୁଟା ଦେଇକି କେମିତି ପଖାଳଟା ଖାଲି ଖାଇବେ, ଭାରି ଟେଷ୍ଟି ଲାଗିବ, ପୁରା ୟମି, ପୁରା ଚଟପଟା। ମାନେ ଯେଉଁମାନଙ୍କୁ ରୁଚୁ ନଥିବ ବିନା ପିଆଜ ରସୁଣ, ଏମିତି ବି କରିକି ପଖାଳରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଜଷ୍ଟ ଝୋଳ ଟାଇପ୍ର ଟିକେ କଲେ ଭଲ ଲାଗିବ। ଆଉ ତ ତାପରେ ଏଠି ବି ମୁଁ ପୋଡ଼ି ନେଇଛି ବାଇଗଣ, ବଡ଼ି ବି ପୋଡ଼ି ନେଇକି, ବାଇଗଣ ବି ପୋଡ଼ିକି ଆଣିଥିଲି, ବଡ଼ି ବି ଭାଜି ନେଇକି ନେଇଯାଇଥିଲି। ତ ଦଳାଦଳି ଟିକେ ଆଜି ପଖାଳରେ ଖାଇବା। କେମିତି ଲାଗୁଛି କାହିଁ ନାହିଁ, ଚାଲନ୍ତୁ ଦେଖିବା। ଏମିତି ଥରେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ଥରେ ଟ୍ରାଏ କରିକି ଦେଖନ୍ତୁ, ପଖାଳରେ ହଉ କି ଗରମରେ ହଉ। ମୋତେ ତ ଦୁଇଟାରେ ବି ଖାଇତେ ଭଲ ଲାଗେ, କିନ୍ତୁ ଯେହେତୁ ପଖାଳରେ ଟିକେ ମନ ପଡ଼ିଗଲା, ସେଥିପାଇଁ କି ନେଇ ଆସିଲି। ତ ଖାଇକି ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ପୁରା ବହୁତ ଟେଷ୍ଟି ଲାଗୁଛି। ପୁରା ଗୋଟେ ଗୁଣ୍ଡା ଜାଗାରେ ଦୁଇ ଗୁଣ୍ଡା ପଖାଳ ଚାଲିଯିବ ସାଙ୍ଗେ ସାଙ୍ଗେ। ତ ଖାଇବାଟା ପୁରା ବହୁତ ଟେଷ୍ଟି ଥିଲା। ଆଉ ମୋ ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ, ଏମିତି ନୂଆ ନୂଆ ଦେଶୀ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ମୁଁ ଖାଇଥାଉ।